ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ଆମେ ଗୋଟେ ଫ୍ୟାମିଲି ଟୁର୍ ଯାଉଛୁ। ଆଜି ପୁରା ସାତପଡ଼ା ଯିବୁ, ସାତପଡ଼ା, ବାଲିଅରଚଣ୍ଡୀ, ଅଲାରନାଥ ଆଉ ପୁରୀ ଜଗନ୍ନାଥ ଦର୍ଶନ କରିବୁ, ସମୁଦ୍ରରେ ବୁଲିବୁ, ସମୟ ପାଇଲେ କୋଣାର୍କ ବି ଯିବୁ। ପୁରା ଦମଦାର ଆଜି ଗୋଟେ ପୁରା ମାନେ ପୁରା ମଜା ହେବ ଆଜି। କି ମୋ ଝିଅ କୀର୍ତ୍ତି କରନା, ହାତ କରିଦିଅ କୀର୍ତ୍ତି କରନା। ତା ମୋର ପାଖରେ ମୋ ଫ୍ୟାମିଲି ପୁରା ଝିଅ ବସିଛନ୍ତି, ଭରପୁର ଭାଣିଜୀ ହେଇକି ମୋର। ବସିଛନ୍ତି ଆଉ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ବାଟରେ ଭୋକ ହେଲା, ଆରମ୍ଭ ହେଲା। ଆମେ ଭୋକ ବହୁତ ଜୋରେ, ଖାଦ୍ୟ ବ୍ୟବସ୍ଥା। ଆମେ ଗୋଟେ ବଳଙ୍ଗା ଯାଉଥିଲୁ, ଗୋଟେ ବାଟରେ ଗୋଟେ ଭଲ ଦହିବରା ଦୋକାନ ଦେଖିଲୁ, ସେଠି ରହିଲୁ। ଦେଖନ୍ତୁ, କେତେ ବଢ଼ିଆ ଦହିବରା, କେତେ ବଢ଼ିଆ ସେ କରୁଥିଲେ। ଥାଳିରେ ପଲିଥିନ୍ ପକେଇକି ଦେଉଛନ୍ତି, ପୁରା ଏତେ ପରିଷ୍କାର ଆଉ ଦେଖିବାକୁ ଯେମିତି ଲାଗୁଛି ବି, ଖାଇବାକୁ ବି ସେତେ ଟେଷ୍ଟି ଲାଗିବ ଆଶା କରୁଛି। ମାନେ ଆମେ ଖାଇନୁ, ଆମେ ଜାଣିସାରିଲୁଣି, ସମସ୍ତଙ୍କ ପାଟିରୁ ଲାଳ ପଡୁନି। ଦେଖନ୍ତୁ, ଠିକ୍ ପଛପଟେ ଗୋଟେ ତାଙ୍କର ସେ ଦହିବରା ପଛପଟେ ଦେଖନ୍ତୁ, କେତେ ବଢ଼ିଆ ଶିବ ମନ୍ଦିରଟେ ଅଛି। କେତେ ବଢ଼ିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ଗଛ ଜଙ୍ଗଲ ଭିତରେ ଶିବଙ୍କର। ବା କି ଦର୍ଶନ ପ୍ରଭୁଙ୍କର ହେଇଗଲା ଆଜି। ଆଜି ଶୁଭରେ ଆମେ ଆଜି ଶୁଭ ମୁହୂର୍ତ୍ତରେ ଆଜି ଆମେ ବାହାରିଛୁ। ଆଜି ପାଗ ଦେଇଛି ବଢ଼ିଆ, ଗୋଟେ ପ୍ରଭୁଙ୍କର ଦର୍ଶନ ହେଇଗଲା। ଶ୍ରାବଣ ମାସ ଏର ଭାର୍ଗବୀ ନଈ ଦେଖନ୍ତୁ ଆପଣଙ୍କର, ଭାର୍ଗବୀ ନଈ କୂଳରେ ପୁରା ଏଇ ଶିବ ମନ୍ଦିରଟି ପୁରା ଅବସ୍ଥିତ ଅଛି। ଆମେ ବ୍ରିଜ୍ ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ, ପୁରା ବଳଙ୍ଗା ଛକ ଉପରେ। ଏବେ ଆମେ ଚାଲିଲୁ ପୁରୀ। ବାଟ ସାରା ବିକ୍ରି ହେଉଛି ପଇଡ଼। ଆଉ ମାନେ କାହିଁକିନା ଆପଣମାନେ ଜାଣିଥିବେ, ଆମର ପଇଡ଼ ପାଇଁ ଆମର ପ୍ରସିଦ୍ଧ ସାକ୍ଷୀଗୋପାଳ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପଇଡ଼ ବିକ୍ରି ହେଉଛି। ଆଉ ତେଣୁକରି ଖରା ମାଡ଼ୁଛି, ବଢ଼ିଆ ବର୍ଷା ବି ଉଠେଇଛି, ଆକାଶ କେତେ ନୀଳ ଦେଖାହେଉଛି। ଆଉ ବଢ଼ିଆ ପଇଡ଼, ପଇଡ଼ ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପଇଡ଼ ବିକ୍ରି ହେଉଛି। ଚାଲୁ ଆମେ ବର୍ତ୍ତମାନ ପଇଡ଼ ବିକ୍ରି। ବର୍ତ୍ତମାନ ସାକ୍ଷୀଗୋପାଳ ଓଭରବ୍ରିଜ୍ ଉପରେ ଦେଖନ୍ତୁ, ଆମ ଗାଡ଼ି କେତେ ସ୍ପିଡ଼ ଯାଉଛି, କାରଣ ଆମେ ବହୁତ ଶୀଘ୍ର ଆମକୁ ପହଞ୍ଚିବାର ଅଛି ସାତପଡ଼ା, କାରଣ ବହୁତ ଜାଗା ବୁଲିବାର ଅଛି। ପ୍ରଥମ ଥର ପାଇଁ ଆମେ ଆସିଛୁ। ଦେଖନ୍ତୁ, ବାଟରେ ଗୋଟେ ବଢ଼ିଆ ଚାହା ମାଉସୀଙ୍କ ଦୋକାନ ପାଇଲୁ। ଏତେ ଟେଷ୍ଟି ଚାହା ସେ କରୁଥିଲେ। ଆମେ ଦେଖନ୍ତୁ ଚାହା, ଓହ, କ'ଣ ଲାଗୁଛି ଚାହା। ଦେଖନ୍ତୁ, ମୋ ସେ ଆହା, ମୋ ଶାଳୀ ପୁରା ଚାହାଟିକୁ ଦେଖନ୍ତୁ, ଚାହାଟିକୁ ପିଇ ପାରୁନାହାନ୍ତି। ପୁରା ଏତେ ଜୋରେ ତାତି ଥାଇ ପୁରା ଏତେ ଜିଭ ପୋଡ଼ିଯାଉଛି। ମୋ ସ୍ତ୍ରୀ ଦେଖନ୍ତୁ, ବସିଛନ୍ତି ଗାଡ଼ି ଭିତରେ। ଘରେ ସବୁ ଗାଡ଼ି ଭିତରେ ବସିଛନ୍ତି। ଆମର ଫ୍ୟାମିଲି ସମସ୍ତେ ଚା ପିଉଛନ୍ତି। କେତେ ଟେଷ୍ଟି ଟେଷ୍ଟି ଚା ପିଇକିରି ବର୍ତ୍ତମାନ ଆମେ ବାହାରିବୁ, ପୁଣି ପୁରୀ ସାତପଡ଼ା ଯିବୁ। ଦେଖନ୍ତୁ, ମୁଁ ସୁଟିଂ କରୁଛି। ଦେଖନ୍ତୁ, ଚା ପିଆ ବର୍ତ୍ତମାନ ଆମର ସରିଗଲା। କୁରକୁରି ଫୁରକୁରି ଧରିବୁ। ଏବେ ଆମେ ବାହାରିଲୁ ପୁରୀ। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ଖୁସିରେ। ଖରା ଜୋର ଟିକେ ହେଲା, ତେଣୁକରି ଆମେ ଟିକେ ସମସ୍ତେ ଚଷମା ପିନ୍ଧିଦେଲୁ। ନାଚ ହେଉଛି, ଗୀତରେ ପୁରା ମଜା ହେଉଛି, ଡିଜେ ଭଳିଆ ସାଉଣ୍ଡ ବାଜୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଚନ୍ଦନପୁର ବାଇପାସ୍, ଚନ୍ଦନପୁର ବାଇପାସ୍ ଆମେ ହେଇଛୁ। ଏପଟେ ଚନ୍ଦନପୁର ହେଲା, ଆମେ ସିଧା ବର୍ତ୍ତମାନ ନୂଆ ରୋଡ଼ରେ ଯାଉଛୁ। ନୂଆ ରୋଡ଼, ଆକାଶ କେତେ ମେଘ ଉଠେଇଛି ଦେଖନ୍ତୁ। କେତେ ବଢ଼ିଆ ପାଗ ଦେଇଛି ଆଜି। ଦେଖନ୍ତୁ, ରାସ୍ତା ବି ଚକାଚକ ପୁରା, ପୁରା ଗାଡ଼ି ଜୋରସେ ଗଡ଼ୁଛି ଆମର। ବଢ଼ିଆ ବଢ଼ିଆ ପ୍ଲେସ୍, ଆମ ଓଡ଼ିଶାର ବଢ଼ିଆ ବଢ଼ିଆ ପ୍ଲେସ୍, ଯେଉଁଟାକି ଆମକୁ ଦୂରକୁ ନ ବୁଲି ଆମେ ଏଇ ପାଖାପାଖି। ଦେଖନ୍ତୁ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଆସିଗଲା। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଆମ ଓଡ଼ିଶାର ଗୋଟେ ଭଲ ବସ୍ ଷ୍ଟାଣ୍ଡ, ଯେଉଁଟାକି ହଜାର ହଜାର ବସ୍ ରହିପାରିବ। ଏତେ ସୁନ୍ଦର ଭାବେ ତାକୁ କରାଯାଇଛି। ମାନେ ଦେଖନ୍ତୁ, କେତେ ମନ୍ଦିର ଟାଇପ୍ର ଆପଣ ଲାଗିବ, ମନ୍ଦିର ଟାଇପ୍ର ପୁରା ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବସ୍ ଷ୍ଟାଣ୍ଡ। ରଥଯାତ୍ରାକୁ ତ ହଜାର ହଜାର ବସ୍ ଆସିବା ଭିତରେ ରୁହେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ପାର୍କ ଟାଇପ୍ର ବସ୍ ଷ୍ଟାଣ୍ଡ ଦେଖିଲେ। ତାପରେ ଆମେ ବାହାରିଲୁ ପୁରୀ। ସ୍ୱାଗତମ ପୁରୀ। ମାତ୍ର 6 କିଲୋମିଟର ଆଉ, ଦେଖିପାରୁଥିବେ, ମାତ୍ର 6 କିଲୋମିଟର ଆମେ ପୁରୀ ପହଞ୍ଚିବୁ। ତାପରେ ପୁରୀ ପରେ ଆମେ ଯିବୁ। ଦେଖନ୍ତୁ, ଏଇଟା ହେଲା ଚନ୍ଦନପୁର ପାଖରେ ଗୋଟେ ଜୟ ଜଗନ୍ନାଥ ବହୁତ ବଢ଼ିଆ ଏଲ୍ଇଡି ଲାଇଟ୍ରେ ସଜା ହେଇଛି। ଆମେ ସେଇଠି ଟିକେ ଫଟୋ ଫଟୋ ଉଠେଇବାର ଅଛି। ଆମେ ଆଗକୁ ଗଲେ ଦେଖିପାରିବେ ଆଗକୁ, ଆଉ ଟିକେ ଆଗକୁ। ଏପଟେ ବାଁ ପଟେ ଆମର ଗଲେ ବାଟ ମଙ୍ଗଳା ମାଆଙ୍କର ଦର୍ଶନ କରିହେଲାନି, ସମୟ ନାହିଁ। ଫେରିବା ବେଳକୁ ଚେଷ୍ଟା କରିବୁ। ଏବେ ବର୍ତ୍ତମାନ ଦେଖନ୍ତୁ, ଜୟ ଜଗନ୍ନାଥ, କେତେ ସୁନ୍ଦର ଲେଖା, ବଢ଼ିଆ ହେଇଛି। ପୁରା ରୋଡ଼ ଉପରେ ଏତେ ପାର୍କ ଭଳିଆ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଲୋକ ଏଠି ରହୁଛନ୍ତି, ଦେଖୁଛନ୍ତି, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ପୁରା। ଦେଖନ୍ତୁ, ଏବେ ଆମେ ପୁରା ନୂଆ ରୋଡ଼ରେ ଚାଲିଲୁ। ଦେଖନ୍ତୁ, ବଢ଼ିଆ କେତେ ଜୋରରେ ଯାଉଛୁ। ଦେଖନ୍ତୁ, କେତେ ଜୋରରେ ଯାଉଛୁ ଆମେ। ଦେଖନ୍ତୁ, ଏଇ ରୋଡ଼ରେ ଗଲେ ଆମେ ଆପଣଙ୍କୁ ଦେଖିବୁ ପ୍ରଭୁ ଜଗନ୍ନାଥଙ୍କର ନୀଳଚକ୍ର ମନ୍ଦିର ସମ୍ପୂର୍ଣ୍ଣ ବଢ଼ିଆ ଭାଗରେ ଦେଖାଯାଉଛି। ଯେଉଁମାନେ ସାତପଡ଼ା ଯାଉଛନ୍ତି କି ବ୍ରହ୍ମଗିରି ଯାଉଛନ୍ତି, ଦେଖନ୍ତୁ ଜଗନ୍ନାଥଙ୍କର କିଭଳିଆ ଦୃଶ୍ୟ ଆମେ ଦେଖୁଛେ ରାସ୍ତାରେ। ଆମେ ଗାଡ଼ି ରଖିକି ମଧ୍ୟ ଦେଖିବୁ। ଆଗକୁ ଗଲେ ଦେଖିବେ, ଗାଡ଼ି ରଖିକିରି ଆମେ ଦେଖିବୁ କେତେ ବଢ଼ିଆ ଦୃଶ୍ୟ। ମାନେ ଟିକେ ଦୂରରୁ, ଯଦିଓ ଦୂରରୁ, କିନ୍ତୁ ମୋବାଇଲ ତ ଏତେ ଦୂରରୁ ଠିକ୍ସେ ଦେଖାଯିବନି। କିନ୍ତୁ ଦେଖନ୍ତୁ, ଆମେ ରହିକିରି ମଧ୍ୟ ଆପଣଙ୍କୁ ଦେଖେଇବୁ ଜୁମ୍ କରିକିରି ମନ୍ଦିର କେତେ ବଢ଼ିଆ ବଢ଼ିଆ ଭାବରେ ଦେଖାଯାଉଛି ମନ୍ଦିର। ଆପଣ ଏଇ ଦୂରରୁ ରହି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ନୀଳଚକ୍ର, ଆହା, ଦେଖନ୍ତୁ, ଦେଖନ୍ତୁ। ମନ୍ଦିର ଦେଖାଯାଉଛି। ତ ଆମେ ରୋଡ଼ ଉପରେ ଠିଆ ହେଇଛୁ। ପବିତ୍ର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ବାह, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଚାଲିଲୁ ଆମେ ବର୍ତ୍ତମାନ ବ୍ରହ୍ମଗିରି। ବ୍ରହ୍ମଗିରି ରୋଡ଼ରେ ଆମେ ବର୍ତ୍ତମାନ ଅଛୁ। ବ୍ରହ୍ମଗିରି ଆଉ ବଜାର ହେବାକୁ ଯାଉଛି। ଏଠୁ ଆଉ 2-1 କିଲୋମିଟର ଭିତରେ ଆମେ ବ୍ରହ୍ମଗିରି ବଜାର ଭିତରେ ପଶିବୁ। ପାଖରେ ବାଁ ପଟେ ପଡ଼ିବ ବାଲିହରଚଣ୍ଡୀ ଫାଷ୍ଟ, ଅଲାରନାଥ। ଆମେ ବର୍ତ୍ତମାନ ସାତପଡ଼ା ଯାଉଛୁ, ସାତପଡ଼ା ଯାଉଛୁ। ଏ ଦେଖନ୍ତୁ ବାଲିହରଚଣ୍ଡୀ ରାସ୍ତାରେ ଏଇଠି ବାଁ ପଟେ ଯିବେ। ଆମେ ଆଉ ସାତପଡ଼ାରୁ ଫେରିଲା ବେଳେ ସମୟକୁ ଦେଖିକିରି ବାଲିହରଚଣ୍ଡୀ ଅଲାରନାଥ ଯିବୁ, କାହିଁକିନା ଆମେ ଦୂର ବାଟକୁ ଆଗ ଯାଉଛୁ ଏରି। ଦେଖନ୍ତୁ ଇଏ ପୁରା ଆମେ ବ୍ରହ୍ମଗିରି ବଜାର ଭିତରେ ହିଁ ବର୍ତ୍ତମାନ ଅଛୁ। ବ୍ରହ୍ମଗିରି ବଜାର ବି ଛୋଟ ବଜାର, ବହୁତ ଗହଳି ଅଛି ସେ ବଜାରଟା। ଆଉ ଗହଳି ଭିତରେ ଗାଡ଼ି ଚଲେଇକିରି ଯିବାଟା ବି ଟିକେ ଅସୁବିଧା ହେଉଛି। ତଥାପି ଆମକୁ ଶୀଘ୍ର ପହଞ୍ଚିବାର ଅଛି। ଆମେ ଆଉ କେଉଁଠି ବି ରହିନୁ, କାହିଁକିନା ଦହିବରା ଖିଆ ସରିଛି, ଚା ପିଆ ସରିଛି। ବର୍ତ୍ତମାନ ଆମେ ସାତପଡ଼ାରେ କେମିତି ଚିଲିକା ଟିକେ ଦର୍ଶନ କରିଦେଇ ପଳେଇ ଆସିବୁ। ଦେଖନ୍ତୁ ଆମେ ଏସବୁ ହେଉଛି ବ୍ରହ୍ମଗିରି ବଜାର। ବହୁତ ବଢ଼ିଆ ବଜାର, ଛୋଟ ବଜାର ହେଲେ ମଧ୍ୟ ବହୁତ ବଢ଼ିଆ ବଜାର। ଏଇ ବଜାରର ଠିକ୍ ମଝିରେ ପଡ଼ିଯିବ ଆମର ଅଲାରନାଥ ମେନ୍ ଗେଟ୍ଟା ହେଇଛି। ଏଇ ବାଁ ପଟେ ମେନ୍ ଗେଟ୍ଟା ପଡ଼ିଯିବ, ସେଇଠୁ ଅଲାରନାଥ ସେଇଠି ପ୍ରଭୁଙ୍କର ସେଇଠି ପାଖରେ ପୁରା, କେଉଁଠି ଦୂରକୁ ଯିବାକୁ ପଡ଼ିବନି। ଯେଉଁମାନେ ବସ୍ରେ ବି ଆସୁଛନ୍ତି ଏଇଠି ଓହ୍ଲେଇବେ, ଏଇଠି ଦର୍ଶନ କରିବେ, ପୁଣି ବସ୍ରେ ବସିକି ଯିବେ, କୌଣସି କିଛି ଅସୁବିଧା ବି ନାହିଁ। ଦେଖନ୍ତୁ ବ୍ରହ୍ମଗିରିର ଇଏ ହେଉଛି ପୁରା ବଜାର ମଝିର ଦୃଶ୍ୟ। ପେଟ୍ରୋଲ ଟାଙ୍କି ଅଛି, ସବୁ ସୁବିଧା ଅଛି ବଜାରରେ, କିଛି ଅସୁବିଧା ନାହିଁ। ସାତପଡ଼ା ଯିବା ପାଇଁ କିଛି ବି ଅସୁବିଧା ନାହିଁ, ରାସ୍ତା ବହୁତ ବଢ଼ିଆ ରାସ୍ତା। ଏତେ ବଢ଼ିଆ ରାସ୍ତା ହେଇଛି କି ଆପଣଙ୍କୁ ମାନେ ଏଠୁ 35 କିଲୋମିଟର ସାତପଡ଼ା ବହୁତ କମ୍ ସମୟ ଭିତରେ ଆପଣ ପହଞ୍ଚିବେ। ଦେଖନ୍ତୁ ଆମେ ବର୍ତ୍ତମାନ ସାତପଡ଼ା ପାଖାପାଖି ହେଇଗଲୁଣୁ, ଆଉ ମାତ୍ର 1 କି 2 କିଲୋମିଟର ଭିତରେ ଆମର ସାତପଡ଼ା ହେଇଯିବ। ଏଇ ଦେଖନ୍ତୁ ପୁରା ରାସ୍ତା ପୁରା ପାଖ ହେଇଗଲାଣି। ଆମେ ସାଙ୍ଗେ ସାଙ୍ଗେ ପାର୍କିଂରେ ଗାଡ଼ି ରଖିବୁ, ଆଉ ସମୟ ନାହିଁ, ବହୁତ ବି ଡେରି ହେଇଗଲାଣି। ଆମେ ବର୍ତ୍ତମାନ ଏଠି ଦେଖନ୍ତୁ ସମସ୍ତେ ପୁରା ଖୁସିରେ ପାଖ ହେଇଗଲା, ଖୁସିରେ ମଜା କରୁଛନ୍ତି ପୁରା ସମସ୍ତେ। ଏଇ ପାଖରେ ଜଷ୍ଟ ଆମର ସାତପଡ଼ା ପାଖରେ ଆମେ ଗାଡ଼ି ପାର୍କିଂ କରିବୁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗାଡ଼ି ପାର୍କିଂ କରିଦେଲୁ। ବଢ଼ିଆ ପାର୍କିଂ ପ୍ଲେସ୍, କେତେ ବଡ଼ ପାର୍କିଂ ପ୍ଲେସ୍ ହେଇଛି, ବଢ଼ିଆ ପୁରା ସୁନ୍ଦର ଭାବେ ହେଇଛି। ସରକାରଙ୍କ ତରଫରୁ ଯଦି ଏଇଟା ହେଇଛି ପାର୍କିଂ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ସମସ୍ତେ ପୁରା ଫଟୋ ଫଟୋ ଉଠେଇବେ, ବର୍ତ୍ତମାନ ମଜା କରିବେ। ଦେଖନ୍ତୁ ଚାଲିଲୁ ଆମେ ସାତପଡ଼ା ଚିଲିକା ଆଡ଼ିକି ଚାଲିଲୁ। ଯେହେତୁ ବହୁତ ଖରା ହେଉଛି, ଆମେ ଆଉ ଡଲଫିନ୍ରେ ଦେଖିବାକୁ ଭିତରକୁ ଯାଇପାରିବୁନି, ଆଉ ତେଣୁ ବହୁତ ଖରା ବି ହେଉଛି ବର୍ତ୍ତମାନ ଏଠି ଆସିଲା ବେଳେ। ଆଉ ଦେଖନ୍ତୁ ଆମେ ବର୍ତ୍ତମାନ ଚାଲିଲୁ ଚିଲିକା। ଦେଖନ୍ତୁ ଚାରିଆଡ଼େ ଚିଲିକା, ସମସ୍ତେ ପୁରା ବୁଲିବାରେ ମଜା ନେଉଛନ୍ତି। ଡଙ୍ଗା ଚାଲିଛି, ବୋଟ୍ ଚାଲିଛି। ଚିଲିକାର ଦୃଶ୍ୟ ସ୍ୱତନ୍ତ୍ର ଦୃଶ୍ୟ। ଦେଖନ୍ତୁ କେତେ ଖୁସି ସବୁ। ଦେଖନ୍ତୁ ପୁରା ଆରମ୍ଭ ହେଇଗଲା ଫଟୋ ସୁଟ୍ ଚାଲିଲା। ଦେଖନ୍ତୁ ଆମେ ସମସ୍ତେ ଆମ ଫ୍ୟାମିଲି କେମିତି ପୁରା ଖୁସିରେ ଚାଲୁଛନ୍ତି। ବର୍ତ୍ତମାନ ଚିଲିକା ଭିତରକୁ ଆଡ଼ିକି ଆସୁଛନ୍ତି ଦୂରକୁ, ସମସ୍ତେ ପୁରା ଖୁସି ଆଜି। ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଥରେ ଅନୁଭବ କରନ୍ତୁ ଚିଲିକାର ଦୃଶ୍ୟ କେମିତି। ଦେଖନ୍ତୁ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିଗଲୁ ପୁରୀ। ବର୍ତ୍ତମାନ ବଡ଼ଦାଣ୍ଡରେ ଆମେ ପହଞ୍ଚିଗଲୁ। ସମୟ ନଥିଲା, ଆମେ ଆଉ ବାଲିହରଚଣ୍ଡୀ ଯାଇପାରିଲୁନି। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ଅବଢ଼ା ଟିକେ ପାଇବୁ, ପ୍ରଭୁଙ୍କର ଦର୍ଶନ କରିବୁ। ସମୟ ଏଠି ଟିକେ ଅଧିକା ଲାଗିବ, ତେଣୁକରି ଆମେ ପଳେଇ ଆସିଛୁ। ବର୍ତ୍ତମାନ ବଡ଼ଦାଣ୍ଡରେ ଅଛୁ। ଦେଖନ୍ତୁ କେତେ ଲୋକ ବଡ଼ଦାଣ୍ଡରେ। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଦେଖନ୍ତୁ ଖଜା, ବିଶ୍ୱ ପ୍ରସିଦ୍ଧ ଖଜା। ଦେଖନ୍ତୁ ଥରେ ବିଶ୍ୱ ପ୍ରସିଦ୍ଧ ଖଜା ଇଏ, ମାତ୍ର 100 ଟଙ୍କା 150 ଟଙ୍କା ଭିତରେ ଆପଣ କିଲେ କିଲେ ଖଜା ବି ଆପଣ କିଣିପାରିବେ। ବଡ଼ଦାଣ୍ଡ ଦୃଶ୍ୟ ପ୍ରଭୁଙ୍କର, ଥରେ ବଡ଼ଦାଣ୍ଡରେ ପାଦ ପଡ଼ିଗଲେ ପ୍ରଭୁ ଜୀବନ ସାର୍ଥକ। ଭାଗ୍ୟ ଆଜି ଆମର କେତେ ବଢ଼ିଆ। ଦେଖନ୍ତୁ କେତେ ବଢ଼ିଆ ଖଜା, ଜଗନ୍ନାଥ ପ୍ରଭୁଙ୍କର କେତେ ବିକ୍ରି ହେଉଛି। ଦେଖନ୍ତୁ ଫଟୋ, କେତେ ବଢ଼ିଆ ବଢ଼ିଆ ଫଟୋ, କେତେ ପୂଜା ଜିନିଷ ବିକ୍ରି ହେଉଛି, କେତେ ବଢ଼ିଆ ଗିଫ୍ଟ ସବୁ ବିକ୍ରି ହେଉଛି, ଡ୍ରେସ୍ କପଡ଼ା ସବୁ ଆପଣ ଏଇ ବଡ଼ଦାଣ୍ଡରେ ପାଇପାରିବେ। ଦେଖନ୍ତୁ କେତେ ଭୋଗ, ଖଜା ଭୋଗ, ବଳିତା। ଆପଣ ଜାଣିଥିବେ ବଳିତା ପୁରା ଫେମସ୍, ଜଗନ୍ନାଥଙ୍କ ଆଗରେ ଖାଲି ବଳିତା ଫେମସ୍। 10 ଟଙ୍କାରେ ପୁଳେ ପୁଳେ। ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ କେତେ ପ୍ରକାର ଜିନିଷ ବିକ୍ରି ହେଉଛି, କେତେ ସବୁ ଲୋକ ଠିଆ ହେଇକିରି କିଣୁଛନ୍ତି। ଆମେ ବି କିଣିବୁ, ଆମେ ଜଗନ୍ନାଥ ଦର୍ଶନ କରିସାରିଲା ପରେ ଆମେ ବି କିଣିବୁ। ଦେଖନ୍ତୁ ଚନ୍ଦନ କାଠ, ଶଙ୍ଖ ଦେଖନ୍ତୁ, ଶଙ୍ଖ, କେତେ ପ୍ରକାର ମାଳି ଦେଖନ୍ତୁ। କେତେ ଲୋକ, କେତେ ମାନେ କେତେ କୁଆଡ଼ୁ ଆସିକି ଜଗନ୍ନାଥ ଦର୍ଶନ କରୁଛନ୍ତି, ଆପଣ ଦେଖନ୍ତୁ। ଦେଖନ୍ତୁ, ପୁରୀ ଆମେ ସିଂହଦ୍ୱାର ଫ୍ରଣ୍ଟରେ ଆମେ ଠିଆ ହେଇଛୁ, ପ୍ରଭୁଙ୍କର ଦର୍ଶନ କରୁଛୁ। ଭିତରୁ ତ କ୍ୟାମେରା ଆଲାଉ। ଦେଖନ୍ତୁ, ରଥ ଛିଡ଼ା ହେଇଛି ବର୍ତ୍ତମାନ। ରଥ ଏବେ ଯାଇଥିଲା ଗୁଣ୍ଡିଚା, ତେଣୁକରି ରଥ ବି ଖୋଲା ଖୋଲିକି ଥୁଆ ହେଇଛି। ଆମେ ଏବେ ବର୍ତ୍ତମାନ ପୁରୀ ସମୁଦ୍ରରେ ପହଞ୍ଚି ଯାଇଛୁ। ସମୟ କମ୍ ଲାଗି ଆମେ ଟିକେ ସମୟ ଦେଇପାରୁନୁ। ସନ୍ଧ୍ୟା ହେଇ ଆସୁଛି। ଆମେ ବର୍ତ୍ତମାନ ସମୁଦ୍ର କୂଳେ ବୁଲୁଛୁ। ଆପଣଙ୍କୁ ଆଉ ନେକ୍ସଟ ପାର୍ଟଟା ଆମେ ପରେ ଫୁଲ୍ ଦମରେ ଦେଖେଇବୁ, ବହୁତ ବଢ଼ିଆ ସେ ଦେଖେଇବୁ। ଆମେ ସମୁଦ୍ର ବହୁତ ଗାଧେଇଲୁ, ବହୁତ ମଜା କଲୁ। ସୁଟିଂ କରିପାରିଲୁନି, ଯେହେତୁ ମୋବାଇଲ ଓଦା ହେଇଯାଉଛି। ଆପଣ ନେକ୍ସଟ ଏପିସୋଡ଼ ଆପଣଙ୍କୁ ବହୁତ ବଢ଼ିଆ ଜାଗା ଯାଇ ବୁଲେଇକି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।